କଲେ ଜୀବନରେ ବି ସେ ରାସ୍ତା ଦେଇ ହେବ, ମୁଁ ସେଠି ଶୋଇବି ସେ ରାସ୍ତା ରୋଡ ଉପରେ, କାରଣ ଆମର ଯଦି ରାସ୍ତା ନାହିଁ ଆଉ ବି କେମିତି ଯିବାକୁ ଆମେ ରାସ୍ତା ସ୍ୱାଗତ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଘୁନାଥ ଜୀଉଙ୍କ ଧାମ, ଯାହାକି ଦଲଗର ପଛପଟେ ଗାୟତ୍ରୀ ପୀଠ। ସେଠିକି ରାସ୍ତା ଖଣ୍ଡ ନଥିବାରୁ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଗାୟତ୍ରୀ ପରିବାରର କିଛି ଲୋକଙ୍କୁ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ? ମୋ ନାଁ ଆଜ୍ଞା, ମୋ ନାଁ ପ୍ରତାପ କୁମାର ଦାସ, ମୁଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଜଣେ ସଦସ୍ୟ। ଆମମାନେ ଏଠି ଦୀର୍ଘ ଦିନ ହେଲା ଏଠି ଏକ ମନ୍ଦିର ଚେତନା କେନ୍ଦ୍ର ନିର୍ମାଣ କରିଛୁ। ଏଠାକୁ ବହୁ ସଂଖ୍ୟାରେ ବ୍ୟକ୍ତିମାନେ ଆସନ୍ତି, ଏଠାରେ ଆମର ବିଭିନ୍ନ ପ୍ରକାର ସଂସ୍କାର କାର୍ଯ୍ୟକ୍ରମ କରାଯାଏ ନିଷ୍କ୍ରିୟ ଭାବରେ, ଏବଂ ଆମେ ଏଠାରେ ବୃକ୍ଷରୋପଣ ଅଭିଯାନ କରୁ, ନିଶା ନିବାରଣ କାର୍ଯ୍ୟକ୍ରମ ଏଠି ରହି, କିନ୍ତୁ ଆମକୁ ଏତେ କାର୍ଯ୍ୟକ୍ରମ କଲା ଭିତରେ ଆମେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ରାସ୍ତାଟିଏ ନାହିଁ। ରାସ୍ତା ଥିଲେ ମଧ୍ୟ ଜଣେ ବ୍ୟକ୍ତି ତାକୁ ଅବରୋଧ କରି ରହିଛନ୍ତି। ଏ ଅବରୋଧ କରି ରହିବାରୁ ଆମେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲୁଣୁ, କଲେକ୍ଟର ମହୋଦୟ, ସବ୍ କଲେକ୍ଟର ମହୋଦୟଙ୍କୁ ଏବଂ ତହସିଲଦାର ମହୋଦୟଙ୍କୁ ମଧ୍ୟ ଆମେ ଆମର ବିନୀତ ଅନୁରୋଧ ଜଣାଇଲୁଣୁ। ତେଣୁ ଆମର ସ୍ଥାନୀୟ ବିଧାୟକ ମହୋଦୟଙ୍କୁ ମଧ୍ୟ ଆମେ ଜଣେଇଛୁ, ସିଏ ପ୍ରତିଶ୍ରୁତି ଦେଉଛନ୍ତି ହଁ କରିବା କରିଦେବା, କିନ୍ତୁ କେହି ହେଲେ ପରବର୍ତ୍ତୀ ସମୟରେ କଥା ଶୁଣୁନାହାନ୍ତି। ତେଣୁ ଜଣକୁ ପ୍ରଶ୍ରୟ ଦେଇ ଆମ ଅନେକ 50-60 ପରିବାରର ବ୍ୟକ୍ତି ଆମେ ଅଛୁ ଘର କରିକି, ଆମକୁ ସେ ହଇରାଣ କରୁଛନ୍ତି, ଅଣଦେଖା କରୁଛନ୍ତି। ତେଣୁ ଯଦି ଏଇଭଳି ଭାବରେ ଆମ ମନରେ ବହୁତ ଅଶାନ୍ତି ଦୁଃଖ ରହୁଛି, ଆମେ ନିରାଶ ହେଇକି କ'ଣ କରିବୁ ତା ଉପାୟ ଆମେ କିଛି ଭାବିପାରୁନୁ। ଯଦି ବର୍ତ୍ତମାନ ସେ ରାସ୍ତା ନ ଛାଣନ୍ତି ଆପଣ ଆଗାମୀ ଦିନରେ କ'ଣ କରିବେ? ଯଦି ଆମେ ଅନୁରୋଧ କରୁଛୁ ବାରମ୍ବାର, ଯଦି ସେ ନ ଶୁଣନ୍ତି ଏଥର, ତାହେଲେ ଆମେ ନିଶ୍ଚିତ ରାସ୍ତା ଉପରେ ହିଁ ବସିବୁ, ଯେ ଯେଉଁଦିନ ରାସ୍ତା ଆମକୁ ସେ ଛାଡ଼ିବେ ଆମେ ସେଦିନ ରାସ୍ତାରୁ ହଟିବୁ। ଆପଣଙ୍କ ପରିଚୟ? ଆପଣ ଏ ବିଷୟରେ କ'ଣ କହିବେ? ସିଏ ରାସ୍ତା ପାଇଁ ଯେଉଁ କହିଲେ ରାସ୍ତା ପାଇଁ, ମୁଁ ସେଟା ଏତିକି କହୁଛନ୍ତି, ମୁଁ ଦରକାର ପଡ଼ିଲେ ଜୀବନରେ ବି ସେ ରାସ୍ତା ପାଇଁ ହେବ, ମୁଁ ସେଠି ଶୋଇବି ସେ ରାସ୍ତା ରୋଡ ଉପରେ, କାରଣ ଆମର ଯଦି ରାସ୍ତା ନାହିଁ ଆଉ ବି କେମିତି ଯିବାକୁ ଆମେ ରାସ୍ତା ଦେବୁନି, କାହିଁକି ଆମେ ଏଠି 18 ହେଲା ରହିବୁ, 18 ହେଲେ ଆମ ଏଇ ମନ୍ଦିରର ଆଳତି ମୁଁ ଚାବି ମୋ ପାଖରେ ରହେ, ଆଳତି ବି ମୁଁ କରେ, ତାପରେ ଏଠିକି ଯେତେ ଭକ୍ତ ସାଧୁ ସନ୍ଥ ବି ବହୁତ ଆସୁଛନ୍ତି, ଆଉ ଯେଉଁମାନେ ଆସୁଛନ୍ତି ଭାରି ହଇରାଣ ହେଇକି ଆସୁଛନ୍ତି, କିଏ ପାଚେରୀ ଦେଇକି ଆସୁଛି, କିଏ ଜଙ୍ଗଲ ପଟେ ବୁଲିକି ଆସୁଛି, ଏମିତି ପ୍ରକାର ଆସୁଛନ୍ତି। ଆମେ ଯାହା ରାସ୍ତାରେ ଯାଉଛୁ ଅନ୍ୟ ଲୋକ ବାଟରେ ଯାଉଛୁ, ସେ କହୁଛନ୍ତି ଆମ ରାସ୍ତାରେ ତମେ କାହିଁ ଯାଉଛୁ, ଆମେ କଣ୍ଟା ମରେଇଦେବୁ, ଆମେ ରାସ୍ତା ବନ୍ଦ କରିଦେବୁ। ଆମେ ଆଉ ଯଦି ପଞ୍ଚାୟତର ମଣିଷ ନୁହଁ, ସମାଜର ମଣିଷ ନୁହଁ, ତାହେଲେ ଆମେ ଆଉ କ'ଣ ଆମେ ବଞ୍ଚିଥାଇକି ଲାଭ କ'ଣ? ଆମେ ସେସବୁ ଏଇଆ କରିବୁ ଯେ ଆମେ ସେଇ ରାସ୍ତା ଉପରେ ବସିବୁ। ଦଶ ବର୍ଷ ହେଲା ବହୁତ ଅସୁବିଧା ଭୋଗ କରୁଛୁ, ଯେତେ ଆମର ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ କରୁଣୁ ମଧ୍ୟ ଏମ୍ ଏଲ୍ ଏ ପର୍ଯ୍ୟନ୍ତ ଏମ୍ ଏଲ୍ ଏ ମନ୍ତ୍ରିମଣ୍ଡଳ କୌଣସି ରାସ୍ତା ପାଇଁ ସମସ୍ତେ ହଁ କରୁଛନ୍ତି ଏବେ ବି 7 ଦିନ ଭିତରେ ନିଶ୍ଚିତ ହେବ, କିନ୍ତୁ କେହି କାର୍ଯ୍ୟକାରୀ କରିପାରୁନାହାନ୍ତି, କିଏ ତାଙ୍କ ଭିତରେ